ଆପଣଙ୍କ ପରିଚୟ ଦେବେ। ମା ନିରଞ୍ଜନ ପ୍ରତିହାରୀ। ସକାଳୁ ମୋର ମହାପ୍ରଭୁଙ୍କର ଯେଉଁ ପ୍ରଥମ ଗେଟ୍, ପ୍ରଥମ କବାଟର ଚାବି ମୋ ପାଖରେ। ଆଉ ଏଠାର କିମ୍ବଦନ୍ତୀ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର। ମହାପ୍ରଭୁ କେହି ଜାଣିନଥିଲେ। 1510 ଖ୍ରୀଷ୍ଟାବ୍ଦ ଚୈତନ୍ୟ ମହାପ୍ରଭୁ କଲକାତା ନଦିଆ ନଦୀରୁ ଚାଲି ଚାଲି ପୁରୀ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସ୍ନାନ ଯାତ୍ରା ପରଦିନ। ତେଣୁକରି ମହାପ୍ରଭୁଙ୍କୁ ଦର୍ଶନ କରିବା ଦର୍ଶନ ପାଇଲେନି। ସେଠି ପଣ୍ଡାମାନଙ୍କୁ କହିଲେ, ପ୍ରଭୁଙ୍କୁ ଟିକେ ଆମେ ଦର୍ଶନ କରିଦିଅ। ପଣ୍ଡା କହିଲେ, 15 ଦିନ ପରେ ଆସ, ମହାପ୍ରଭୁଙ୍କୁ ଦର୍ଶନ କର। ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ ମନ ଭିତରେ, ଏତେ ଦୂର ପଥ ଚାଲି ଚାଲି ଆସିଲି, ମହାପ୍ରଭୁଙ୍କ ଦର୍ଶନ ପାଇଲିନି, ତାହେଲେ ଜୀବନ ରଖି କିଛି ଲାଭ ନାହିଁ। ଏ ଜୀବନଟା ଯାଉଛି ମୁଁ ସମୁଦ୍ରରେ ବିସର୍ଜନ ଦେଇଦେବି। ସେଇ ଟାଇମ୍ ଆକାଶବାଣୀ ହେଲା, ଚୈତନ୍ୟ ରହିଯାଅ, ମୋର ଗୋଟେ ଗୁପ୍ତର ନୀଳା ଆସିଛି, ତୁମେ ପଶ୍ଚିମ ଦିଗେ ଚାଲିଯାଅ। ସେ ଜାଗାର ନାମ ହେଲା ବ୍ରହ୍ମଗିରି। ମୁଁ ତୁମକୁ ଗିରି ପର୍ବତ ଉପରେ ମହାପ୍ରଭୁ ତୁମ ରୂପରେ ଚତୁର୍ଥା ରୂପରେ ଦର୍ଶନ ଦେବେ। ଯେ ଚୈତନ୍ୟ ମହାପ୍ରଭୁ ଟିକେ ଆସି ପହଞ୍ଚିଥିଲେ ଯେ ଗିରି ଏଠା ଥିଲା ଗିରି ପର୍ବତ। ଏ ପର୍ବତ ଉପରେ ଏକ ପଥର ଥିଲା। ସେ ପଥର ଉପରେ ମହାପ୍ରଭୁ ଠିଆ ହେଇ ଯେତେବେଳେ ପ୍ରଣାମ କରିଛନ୍ତି, ମହାପ୍ରଭୁ ଦଣ୍ଡବତ କରିଛନ୍ତି, ପ୍ରଭୁଙ୍କୁ ବାରମ୍ବାର କହିଛନ୍ତି, ପ୍ରଭୁ ମୋର ଏ ରୂପ ଦରକାର ନାହିଁ, ମୋର କୃଷ୍ଣ ରୂପ ଦରକାର, ମୋର ଜଗନ୍ନାଥ ରୂପ ଦରକାର। ତେଣୁ ମହାପ୍ରଭୁ ଚିନ୍ତା କଲେ, କହିଲେ ନା, ମୋର ଏଇଟା ଗୁପ୍ତର ନୀଳା, ତୁ ଏଇ ରୂପରେ ଦେଇକି ଦର୍ଶନ କରି ସନ୍ତ ମନୋବିତ ହ। ତେଣୁ ଚୈତନ୍ୟ ମହାପ୍ରଭୁ ଏଠି ଦର୍ଶନ କରି ସେଠି ଗୋଟେ ପଥର ଅଛି ମହାପ୍ରଭୁଙ୍କର, ସେ ପଥର ଉପରେ 108 ବାର ଦଣ୍ଡବତ କଲା ସମୟରେ ମହାପ୍ରଭୁ ପଥରଟା ପୁରା ସମାନ ଚିହ୍ନ ହେଇ ରହିଯାଇଛି। ସବୁ ମୁଣ୍ଡ, ଗୋଡ଼, ହାତ ଚିହ୍ନ ଯେମିତି ମହାପ୍ରଭୁ ଯେମିତି ପ୍ରଣାମ କରନ୍ତି, ଦଣ୍ଡବତ କରନ୍ତି, ସେମିତି ମହାପ୍ରଭୁଙ୍କର ସର୍ବାଙ୍ଗୀନ ଚିହ୍ନଟା ଏଠି ରହିଯାଇଛି। ତେଣୁ ଚୈତନ୍ୟ ମହାପ୍ରଭୁ ଦର୍ଶନ କରି ସାରା ଭାରତବର୍ଷର କୋଣ କୋଣ ଜାଗା ପ୍ରଚାର କରିଥିଲେ। ଯେବେ ଭକ୍ତମାନେ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ଅନବସର ଟାଇମ୍ରେ ଜଗନ୍ନାଥଙ୍କୁ ଦର୍ଶନ ପାଉନାହାନ୍ତି, ସମସ୍ତେ ଭକ୍ତ ଚାଲିଯାଅ ବ୍ରହ୍ମଗିରିରେ, ବ୍ରହ୍ମ ନାରାୟଣ ରୂପରେ ଦର୍ଶନ ଦେବେ, ଯାହାକି ଆଜି ଅଲାରନାଥ ରୂପରେ ମହାପ୍ରଭୁ ପୂଜା ପାଉଛନ୍ତି। ମହାପ୍ରଭୁଙ୍କ ନାଁ କାହିଁକି ଅଲାରନାଥ? ମହାପ୍ରଭୁ ପ୍ରଥମେ ଥିଲେ ଆଲବରନାଥ। ପ୍ରଥମେ ଥିଲେ ଏଠି 1200 କମା ବାମୁଣ। ମହାପ୍ରଭୁ କ୍ଷୀରିଖିଆ ଠାକୁର। ମହାପ୍ରଭୁ ମହାପ୍ରଭୁଙ୍କର କ୍ଷୀରିଖିଆ ଠାକୁର। 12 ବର୍ଷ ବାଳକ ହାତରୁ ମହାପ୍ରଭୁ କ୍ଷୀରି ଖାଇଥିଲେ। ଏ ଗରମ ଗରମ କ୍ଷୀରି ଖାଇ ମହାପ୍ରଭୁଙ୍କ ହାତଟା ପୋଡ଼ିଯାଇଛି। ମହାପ୍ରଭୁଙ୍କ ହାତ କ'ଣ ପୋଡ଼ିବ? ସେ ତ ଜଗତର କର୍ତ୍ତା, ସେ ସୃଷ୍ଟିର ମାଲିକ। କିନ୍ତୁ ଏ ଭକ୍ତମାନଙ୍କୁ ଦେଖେଇବା ପାଇଁକା ମହାପ୍ରଭୁଙ୍କ ଗୋଟେ କିମ୍ବଦନ୍ତୀ ପ୍ରତିଭାବ ରହିଛି ଏଠି। ତେଣୁକରି 12 ବର୍ଷର ବାଳକ ହାତରେ ଏଠି ପ୍ରଥମେ ବ୍ରହ୍ମ, ଏଠି ପ୍ରଥମେ ଥିଲେ ଆମର ଦାୟକ ପ୍ରଭାବିତ ଯେଉଁ ସେବକ ଥିଲେ, ସେମାନେ କମା ବାମୁଣ। 1200 କମା ବାମୁଣ ଏଠି ଥିଲେ। 1200 କମା ବାମୁଣ ଏଠି ସେତେବେଳେ ବିନାଶର ପ୍ରତିଭାବ ହେଇଗଲେ, ସେତେବେଳେ ଏଠି ଦୁଇ ଘର ସେବାୟତ ଆସି ପୁରୀରୁ ଏଠି ସୁଆର ଆଉ ପଣ୍ଡା ଜଣେ ଆସିକି ଏଠି ବର୍ତ୍ତମାନ ଆଜିକା ପାଖରେ ସଦା ପରିବାର 60 ଘର ପରିବାର ହେଲେଣି ସେବାୟତ।